ଗ୍ରାମାଞ୍ଚଳର ଗରିବ ଓ ଆର୍ଥିକ ଅନଗ୍ରସର ପରିବାର ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି, କିନ୍ତୁ ଲାଞ୍ଚ ନଦେଲେ ଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଜନାରେ ସାମିଲ କରାଯାଉନି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଯୋଗ୍ୟ ହିତାଧିକାରୀଙ୍କ ନାଁ ଆବାସ ଯୋଜନାରେ ନାହିଁ। ଶାଳପଡ଼ା ପଞ୍ଚାୟତ ମିଟୁଆଣି ଗାଁର ରୁନୁ ଦଳେଇ ଓ ଲକ୍ଷ୍ମୀଧର ନାୟକଙ୍କ ଘର ନଥିବାରୁ ପାଲ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି। ସେହିପରି ବଡ଼ ସହରା ପଞ୍ଚାୟତ ପାଟଣା ଜାମୁସାହିର ପଞ୍ଚେଇ ସାହୁଙ୍କ ସ୍ୱାମୀ ଦିବ୍ୟାଙ୍ଗ, ତନ୍ତ ବୁଣିଲେ ଚୁଲି ଜଳେ। ନିଃସନ୍ତାନ ପଞ୍ଚେଇ ପରିଣତ ବୟସରେ ପାଲ ଟାଣି ରହୁଛନ୍ତି। ଆମେ ଇନ୍ଦିରାସ ପାଇଛୁ। ଇନ୍ଦିରାସ ପାଇଛୁ ଯେ 40,000 ଟଙ୍କା ମିଳିଥିଲା। ଏବେ କହୁଛନ୍ତି ଯେ 20,000 ଟଙ୍କା ଦେଲେ ଘର ଦେବେ। ଆହୁରି ବିଲ୍ ଯାଇକି ହବ। କୁଡ଼ିଆ ଘରେ ଅଛି, ପାଲ ଜାଳ ପକେଇକି ଏ ପାଣି ବହୁଥିବ। ଆମେ ଏଇଠି ଶୋଉଛୁ, ରହୁଛୁ ଏଇଠି। ଇନ୍ଦିରା ଆବାସ 40,000 ଫାଷ୍ଟ ଦେଲେ। 40,000 ଦେଇ ସାରିଲା ପରେ ଅଧା ଘର କାମ ଆମେ କରିଛୁ। ତାପରେ ଏଠୁ କହିଲେ ନା ବିଲ୍ ଆଉ ହେବେ ନାହିଁ। ଆଉ ବିଲ୍ କଲେ ନା ଆମେ ବିଲ୍ କରେଇଦେବୁ, ଆଉ ଯଦି ଆମେ ଆମକୁ 20,000 ଟଙ୍କା ଦବ, ବିଡ଼ିଓ କହିଛନ୍ତି। ଘର ନାହିଁ, ଘର ଭାଙ୍ଗି ଯାଇଛି। ମୋ ସ୍ୱାମୀ ଅନ୍ଧ। ମତେ 20,000 ଟଙ୍କା ମାଗୁଛନ୍ତି। ମୋର କିଏ ରୋଜଗାର କରିଛି ଯେ ଆଉ ମତେ ପଇସା ମାଗୁଛନ୍ତି। ମୁଁ ଦେବି କୋଉଠୁ ପଇସା? ଭଗା କୁଡ଼ିଆରେ ପଡ଼ିଛି, ଖାଇବାକୁ ପାଉନି। ପୂର୍ବରୁ ଭାପୁର ବ୍ଲକରେ ଆବାସ ଯୋଜନା ଦୁର୍ନୀତି ମାମଲାରେ କୋର୍ଟରେ ବିଚାରାଧୀନ। ବର୍ତ୍ତମାନ ରୋକ ଲାଗିନଥିବା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି। ପ୍ରକୃତ ହିତାଧିକାରୀ ଚିହ୍ନଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତ ପରେ ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯିବ। ଘର ଦେବାକୁ କହୁଥିବା ବ୍ୟକ୍ତିଙ୍କୁ ଟଙ୍କା ଦିଅନ୍ତୁ ନାହିଁ ବୋଲି ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଭାପୁର ବ୍ଲକରେ ଦୁର୍ନୀତି ହେବା ଯେ ନୂଆ କଥା ନୁହଁ। ମୁଁ ଥରେ ନୁହଁ, ବାର ବାର ଏ ବିଷୟରେ କଲେକ୍ଟରଙ୍କୁ ଅବଗତ କରାଇଛି। ଭାପୁର ବ୍ଲକର ବିଡ଼ିଓ ଗରିବ ଲୋକଙ୍କ ଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଆବାସ ଯୋଜନା ହେଉ, ପ୍ରତି ଘର ପିଛା 20,000 ଟଙ୍କା ଲେଖାଏଁ ସେ ଆଦାୟ କରୁଛନ୍ତି। ଯେଉଁ ଲୋକ ଅଯୋଗ୍ୟ ତାକୁ ଯୋଗ୍ୟ କରିକି 20,000 ନେଉଛନ୍ତି, ଆଉ ଯେଉଁ ଲୋକ ଯୋଗ୍ୟ ତାକୁ କହୁଛନ୍ତି ଯଦି 20,000 ଟଙ୍କା ନ ଦେବୁ ତାହେଲେ ତତେ ଏଥିରୁ ଆମେ କାଟିଦେବୁ। ଟଙ୍କା ପଇସା କାରବାର କଥା, ସେଇଟା ମଧ୍ୟ ଆମ ନଜରକୁ ଆସିଛି। ଯେଉଁ ଲୋକମାନେ କଟି ଯାଉଛନ୍ତି, ତାଙ୍କୁ କିଛି ଦଲାଲ ଆମେ ତୋ ନାଁ ଯୋଡ଼ିଦେବୁ ବା ରଖିଦେବୁ ଲିଷ୍ଟରେ କହିକିରି କିଛି ପଇସା ମଧ୍ୟ ଆଦାୟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ଗାଁ ଗହଳିରେ। ଏ ଖବର ମଧ୍ୟ ଆମକୁ ଆସିଛି। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତି ବ୍ଲକରେ ମାଇକିଂର ବ୍ୟବସ୍ଥା କରିଛୁ। ଆଇସି ଆକ୍ଟିଭିଟିରେ ଜଣାଉଛୁ କି କାହାକୁ କିଛି ପଇସା ଦେବା ଦରକାର ନାହିଁ। ସମସ୍ତେ ନିଜର ଯାହାର ଯୋଗ୍ୟତା ଅଛି, ସେମାନେ ନିଜର ଯୋଗ୍ୟତା ବଳରେ ଘର ପାଇବେ। ଭାପୁର ବ୍ଲକର ପ୍ରକୃତ ହିତାଧିକାରୀଙ୍କୁ କେବେ ସ୍ୱଚ୍ଛତାର ସହ ଆବାସ ଯୋଜନାରେ ସାମିଲ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।